ପଞ୍ଚସଖା ଓମ୍ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ ମହାପୁରୁଷ ନମ। 600 ବର୍ଷ ପୂର୍ବରୁ ଯେଉଁ ଅମୂଲ୍ୟ ଗ୍ରନ୍ଥ ଲେଖି ଯାଇଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ ହେଉଛି। ସେହି ମାଳିକାରେ ଅନେକ ରାହସ୍ୟ ବର୍ଣ୍ଣନା ହୋଇଛି, ଭବିଷ୍ୟ ବର୍ଣ୍ଣନା ହୋଇଛି। କିନ୍ତୁ ଆଜି ଜାଣିବା ଦ୍ୱାପରରେ ଦ୍ରୌପଦୀ କଳିଯୁଗରେ କେଉଁଠି ଜନ୍ମଲାଭ କରିଛନ୍ତି ଏବଂ ତାଙ୍କର ମହିମା କ'ଣ ସେ ବିଷୟରେ ଆସନ୍ତୁ ଜାଣିବା। ମାଳିକାରେ ଲେଖିଲା, ମହାଭାରତ ଯୁଦ୍ଧ ସରିବା ପରେ ଓଳିଏ ଯୁଦ୍ଧ ରହିଯାଇଥିଲା ଏବଂ ସେହି ସମୟରେ ସର୍ବଦେବୀଗଣ ଦୁର୍ଗାଙ୍କୁ ପଚାରିଥିଲେ, ମହାଦୁର୍ଗା ଗୋସାମଣୀ, ଆମର ଭୋକ କ୍ଷୁଧା ଶାନ୍ତ ହୋଇନି, ଆହୁରି ଆମକୁ ଖାଇବାକୁ ଦିଅ। ମହାଦୁର୍ଗା କହିଲେ, କଳିଯୁଗରେ ବହୁତ ମ୍ଲେଚ୍ଛ ସଂହାର ହେବ ଏବଂ ଓଳିଏ ମହାଭାରତ ମଧ୍ୟ ହେବ। ସେଇଠି କେତେ ବଳି ପଡ଼ିବ, ତମର ଯେତେ ଇଚ୍ଛା ସେତେ ଖାଇବ, କିନ୍ତୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ କଳିଯୁଗ ପର୍ଯ୍ୟନ୍ତ। ତାଙ୍କ କଥା ଶୁଣି ସର୍ବଦେବୀଗଣ ଗ୍ରାମେ ପର୍ବତେ ଅରଣ୍ୟେ ଯିଏ ଯେଉଁଠି ଚାହିଁଲା ସେଇଠି ରହିଲେ। ପାଷାଣ ରୂପ ଧାରିଣୀ। କଳିଯୁଗରେ ଏତେ ପାପ ବଢ଼ୁଛି ଯେ ସବୁ ଦେବୀଗଣ ସବୁ ଦେବଗଣ ଗୁପ୍ତ ହୋଇଯିବେ, ମୂକ ପାଲଟିଯିବେ, ବଧିର ପାଲଟିଯିବେ। କିନ୍ତୁ ଯେତେବେଳେ ବିଷ୍ଣୁ ଜଗନ୍ନାଥ ପଞ୍ଚଜନ୍ୟ ଶଙ୍ଖ ବଜେଇବେ ସେତେବେଳେ ସର୍ବଦେବୀ ନିଦ୍ରାଭଙ୍ଗ କରି ଜାଗ୍ରତ ହେବେ। ସେତେବେଳେ ପ୍ରଭୁ ସୂଚନା ଦେବେ, ସମୟ ଆସିଗଲା, ଏବେ ଜାଗ୍ରତ ହୁଅ, ମ୍ଲେଚ୍ଛ ସଂହାର ପାଇଁ ପ୍ରସ୍ତୁତ ହୁଅ। ପଞ୍ଚଜନ୍ୟ ଶଙ୍ଖ ପ୍ରଭୁ ବଜାଇଲେ, ଆସ୍ଥାନ ଛାଡ଼ିବେ ଦେବୀ, ଅଷ୍ଟଯୋଗ ମାୟା ଖର୍ପର ବୁଲିବ, ଦ୍ରୌପଦୀ ଉଠିବ ଗଞ୍ଜି। ସାକଲ୍ୟ ଦ୍ୱୀପରେ ଜନମ ତାହାର ମହାଭୟଙ୍କର ରଡ଼ି, ନବକୋଟି ଯଜ୍ଞୀ ସଙ୍ଗେ ଗୋଡ଼ାଇବେ ପୃଥିବୀକୁ ଦେବେ ଧାଡ଼ି। ସେହି ଦ୍ରୌପଦୀ ସାକଲ୍ୟ ଦ୍ୱୀପରେ ଜନ୍ମଲାଭ କରିଛନ୍ତି। ହର ଉଦ୍ୟାନରେ ମାୟା ପ୍ରକାଶିବା ମ୍ଲେଚ୍ଛକୁ ଗ୍ରାସୁଥିବେ, ନୀଳଚକ୍ରବାନା ଝଡ଼ିବ ନିଶ୍ଚୟ ଭକତକୁ ଲୋଡ଼ୁଥିବେ। ଦେବୀଙ୍କର ମେଳ ଉପୁଜିବା ଦେଖି ସର୍ବଦେବୀଗଣ ଜାଗ୍ରତ ହେବେ ଏବଂ ସର୍ବଦେବୀଗଣ ପାପୀମାନଙ୍କୁ ସଂହାର କରିବେ। କଳିଯୁଗ ଏମିତି ଏକ ଯୁଗ, ମ୍ଲେଚ୍ଛ ସଂହାର ହେବ, କିନ୍ତୁ ସର୍ବଦେବାଦେବୀ ମନୁଷ୍ୟ ରୂପ ଧାରଣ କରିକି କଳିଯୁଗରେ ଅବତାର ଲୀଳା କରନ୍ତି। ଦେବୀମାନଙ୍କ ଦ୍ୱାରା ଏତେ ମ୍ଲେଚ୍ଛ ସଂହାର ହେବ ଯାହାଫଳରେ କି ରକ୍ତର ନଦୀ ବହିବ। ଆହେ ସୁଧୀଜନେ, ସେଥିପାଇଁ କହୁଛି ଦେବୀଙ୍କ ଖପ୍ପରରେ ବଳି ପଡ଼ିବା ପୂର୍ବରୁ ଆଗେ ସାବଧାନ ହୁଅ, ସଚେତନ ହୁଅ। ଦେବୀଙ୍କର ଶରଣ ନିଅ, ସବୁ ସମସ୍ୟାର ସମାଧାନ ହେବ। ରହୁଛି, ନମସ୍କାର।